गुड मर्णिङ ओडा आज नभेम्बर अठर तारिक शनिबार तिरि गुरुत्वपूर्ण न्यूज उप आसु नजर भलो पकइल स्वरूप गोटे गोटे लाइक निश्चित लश्चित एवं रे को सब्सक्राइब करिवे नंबर वान् खेपुपारा निकट रे बाङ्लादेश उपकूल अतिक्रम गर घुर्णिवात्या मिथि रे सृष्टि लघुचाप सतर नभेम्बर शुक्रबार घुर्णिवात्या रे रूपांतरित हुन्छ घंटा प्रति अधिकतम असी किलोमीटर रु अधिक वेगर यहाँ बाङ्लादेशी उपकूल पहुँच पूर्व ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ପ୍ରବାହିତ ହେବ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବୁଲେଟିନରେ ଏହି ସୂଚନା ଦେଇଛି ଏଥିରେ କୁହାଯାଇଛି ଯେ ଘୂର୍ଣ୍ଣିବାତ୍ୟା ମିଥିଲି ସତର ନଭେମ୍ବର ରାତି ଅଥବା ଅଠର ନଭେମ୍ବର ସକାଳେ ବାଂଲାଦେଶ ଉପକୂଳ ପାର କରିବ ଆଇଏମ୍ଡିଙ୍କ ଅନୁସାରେ ଘୂର୍ଣ୍ଣିବାତ୍ୟା ମିଥିଲିର ଓଡ଼ିଶା ଉପକୂଳରେ କୌଣସି ପ୍ରଭାବ ରହିବ ନାହିଁ କାରଣ ଏହା ଓଡ଼ିଶା ଉପକୂଳରୁ ଶହେ ପଚାଶ କିଲୋମିଟର ଦୂରରେ ଅତିକ୍ରମ କରିବ ନମ୍ବର ଟୁ କୁଲଗାମରେ ସୁରକ୍ଷା ବାହିନୀଙ୍କୁ ମିଳିଲା ବଡ଼ ସଫଳତା ଲସ୍କରର ପାଞ୍ଚ ଆତଙ୍କବାଦୀ ନିହତ ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ সুৰক্ষা বাহিনী আৰু আতংবাদী মধ্যৰে এনকাউণ্টৰ শুক্ৰবাৰ দ্বিতীয় দিন পৰা জাৰি ৰ কুহুচিছে যে সুৰক্ষা বাহিনী বহুত সফলতা হাসল কৰিছে সূচানুসাৰে এনকাউণ্টৰ স্থানে পাঁচজ আতংকবাদী নিহত হৈছিল নিহত হৈ আতংকবাদী মানে লস্কৰে তয়া সৈতে জড়িত থকা কুহুম সুৰক্ষা বাহিনী এই অঞ্চলৰে সৰ্চ অপৰেচন আৰম্ভ কৰিছিল তে এপৰ্যন্ত পুলিচ পক্ষ জাৰি কৰা নম্বর থ্রি মালদ্বীপর কনেকটিভিটি প্রোজেক্টর নিরীক্ষণ কলে কেন্দ্রমন্ত্রী রিজিজু কেন্দ্রমন্ত্রী কিরেন রিজিজু শুক্রবার মালদ্বীপে ভারত দ্বারা আর্থিক অনুদানপ্রাপ্ত এক প্রমুখ সংযোগীকরণ প্রকল্প কার্য অগ্রগতি যাঞ্চ করছেন যা দেশ আর্থিক অভিবদ্ধি এবং সমৃদ্ধতা আনব বলে আশা করা শপথ গ্রহণ সমারোহে ভারতের প্রতিনিধিত্ব করালদ্বীপর নবনির্বাচিত রাষ্ট্রপতি মহম্মদ মুইজুঙ্মন্ত্রণে রিজিজু এটা আসছেন গ্রেটর মালে কনেকটিভিটি প্রোজেক্ট জিএম सिपि अधीनर राधानी सहर माले भिलिंगली गुल्फिफालु এবং লাপুশি দ্বীপপুঞ্জ সহিত সংযোগ করা ছ দশমিক সাত চারি কিলোমিটর লম্বর ব্রিজ এবং কেশয়ে লিঙ্ক নির্মাণ করা শহে মিলিয়ন আমেকীয় ডলার অনুদান এবং ভারত রারশো মিলিয়ন আমেকীয় ডলার ক্রেডিট অধীন প্রদান করা নম্বর ফোর পুঁ করজ করব পাকিস্তান পাকিান অর্থনীতি অচলাবস্থা দিয়ে গতি করুত সে সাধিছি ইস্রায়েল হমাস যুদ্ধ যুদ্ধর গভীর প্রভাব পাকিস্তান উপরে পড়ছে তবে দেশের অর্থনীতি সুধার আনায় আইমু পাকিস্তান কৰজ আনিব নিষ্পত্তি নেকি এনেই দেশৰ অৰ্থমন্ত্ৰী শামছাদ অখ্ৰ কৈছিল আমি আই এম এফ সুপৰ্ক ৰক্ষা কৰোঁ আম অৰ্থনীতি এবাৰ অণ্টা চলখি নাই আগামী বৰ্ষ হেবা নিৰ্বাচন পৰে দেশক এক আৰব ডলাৰৰ কৰজ শুজিবাৰ অ নম্বৰ ফাইভ দেশপৰাই লি শ্বহীদ হেলে পুনি জনেয়া যোৱান দেশ লাণবী দি পুনি জনেয়া যোৱান ত্ৰিপুৰা সীমাৰে কাৰ্যৰত ওড়িয় বিৱান শ্বহীদ হৈছিলা যোৱান ঈশ্বৰ দোৰা ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସୂଚନା ମୁତାବକ ଓଡ଼ିଆ ଯବାନ ଈଶ୍ୱରଙ୍କ ଘରେ ହେଉଛି ରାଜ୍ୟର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବେଲଖଣ୍ଡିରେ ଗତ ଦୁଇହଜାର ନଅ ମସିହାରେ ଈଶ୍ୱର ବିଏସ୍ଏଫ୍ରେ ଯୋଗ ଦେଇଥିଲେ ତ୍ରିପୁରା ସୀମାରେ ତାଙ୍କର ପୋଷ୍ଟିଂ ହୋଇଥିଲା ଈଶ୍ୱରଙ୍କ ଅଚାନକ ମୃତ୍ୟୁ ନେଇ ତାଙ୍କ ପରିବାର ଓ ବନ୍ଧୁ ପରିଜନଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି ତେବେ ଈଶ୍ୱରଙ୍କ ମୃତ୍ୟୁ କାରଣ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ

କଡ଼ା ନିନ୍ଦା କରୁଛନ୍ତି ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ପୁତିନକୁ ଯିଏ ସମାଲୋଚନା କରୁଛନ୍ତି କିଛି ଦିନ ପରେ ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଯାଉଛି ଆମେରିକା ମାଗାଜିନ୍ ନ୍ୟୁଜ୍ ୱିକ୍ର ରିପୋର୍ଟ ଅନୁସାରେ ସୁରିଡଭ୍ ଏୟାର ଫୋର୍ସର ସମ୍ପର୍କରେ ରୁଷ ରାଷ୍ଟ୍ରପତି ପୁତିନକୁ ସମାଲୋଚନା କରିଥିଲେ ସମାଲୋଚନାର କିଛି ସପ୍ତାହ ପରେ ବୁଧବାର ସୁରିଡଭ୍ ଓ ତାଙ୍କ ପତ୍ନୀଙ୍କର ମୃତଦେହ ତାଙ୍କ ଗାଁ ଏଡ଼ିଜିଏସ୍କିରେ ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛି ଅନ୍ୟପଟେ ପୂର୍ବତନ ରୁଷ ଜେନେରାଲ୍ଙ୍କ ବିୟୋଗ ନେଇ କ୍ରେମଲିନ୍ ପକ୍ଷରୁ କୌଣସି ଟିପ୍ପଣୀ କରାଯାଇନାହିଁ ଏମିତିକି ପୁତିନ୍ ଦୁଃଖ ପ୍ରକାଶ ବି କରିନାହାନ୍ତି ନମ୍ବର ସେଭେନ୍ ପୁଣି ଭାରତକୁ ନାଲିଆଖି ଦେଖାଇଲା କାନାଡ଼ା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର୍ଙ୍କ ହତ୍ୟାକୁ ନେଇ କାନାଡ଼ା ଭାରତ ସମ୍ପର୍କର ତିକ୍ତତା କମିବାର ନାଁ ଧରୁନି ଏକ ରିପୋର୍ଟ ଅନୁଯାୟୀ ସାନ୍ ଫ୍ରାନ୍ସିସ୍କୋରେ ଏସିଆ ପାସିଫିକ୍ ଅର୍ଥନୈତିକ ସହଯୋଗ ବୈଠକରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ କାନାଡ଼ାର ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ଅର୍ଥନୈତିକ ବିକାଶ ମନ୍ତ୍ରୀ ମେରି ଏଞ୍ଜି କହିଛନ୍ତି ନିଜାର୍ ଘଟଣାର ଅନୁସନ୍ଧାନ ଜାରି ରଖିବା ଉପରେ କାନାଡ଼ାର ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଅକ୍ଟୋବରରେ ମେରିଙ୍କ ନେତୃତ୍ୱରେ ଭାରତକୁ ଯାଇଥିବା ଟିମ୍ କାନାଡ଼ା ବାଣିଜ୍ୟ ମିଶନକୁ ମଧ୍ୟ ବାତିଲ କରାଯାଇଥିଲା ଗାଜାର ଶରଣାର୍ଥୀ ଶିବିର ଉପରେ ଏୟାରଷ୍ଟ୍ରାଇକ୍ ଅଠର ମୃତ ଗାଜର ଜବାଳିଆ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି ଏଥିରେ ଅଠର ଜଣଙ୍କର ମୃତ୍ୟୁ ଘଟିଛି ପାଲେଷ୍ଟାଇନ୍ ୱାଫା ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଆବାସିକ କୋଠାକୁ ଲକ୍ଷ୍ୟ କରି କରାଯାଇଥିବା ଆକ୍ରମଣରେ ଅତି କମ୍ରେ ଅଠର ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି ଇସ୍ରାଏଲର ଏୟାରଷ୍ଟ୍ରାଇକ୍ ଜବାଳିଆ ପାଖରେ ଥିବା ଫାଲୁଜାଙ୍କୁ ଟାର୍ଗେଟ କରି ଆଉ ତିନି ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛି ବୋଲି ପାଲେଷ୍ଟାଇନ୍ ୱାଫା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି ନମ୍ବର ନାଇନ୍ সুডংগৰে শ্ৰমিক খাৰপ হৈগল আমেৰিকীয় মেচিন উত্তৰ কাশীৰে সুড়ং ভিতৰত ফচি ৰছ শ্ৰমিক উদ্ধাৰ কৰিব উদ্ধাৰ কাৰ্য জাৰি ৰছে শুক্ৰবাৰ অপৰাহেৰে অপৰেচন বেলেগ এক চিন্তাজনক খবৰ আছিল মেচিন খৰাপু প্ৰায় এক ঘণ্টা ধৰি অপৰেশন বন্দ কৰিব পাৰিছিল মিঠা সূচনা অনুসাৰে খনন কাৰ্যৰে নিজিত আমেৰিকা নিৰ্মিত অগৰ মেচিনে কিছু বৈষয়িক ত্ৰুটি থকা কোৱা যায়

স্কুল হস্পিটাল ভৰিাধাৰণ নাগৰিক ভৱন ব্যৱহাৰ কৰাৰ অভিযোগ কৰিছে এই দাবী কু সমৰ্থন কৰি ইমান ভিডিঅ' জাৰি কৰিছে নম্বৰ ইলেভেন

ନମ୍ବର ଟୁଏଲଭ ଡି ଫେକ୍ ଭାରତ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି କରିପାରେ ଗଭୀର ବିଶୃଙ୍ଖଳା କହିଲେ ପ୍ରଧାନମନ୍ତ୍ରୀ ମୋଦି ଡି ଫେକ୍ ଭିଡ଼ିଓ ଉପରେ ଏବେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ଏହା ଉପରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସମାଜ ପାଇଁ ଡି ଫେକ୍ ଏକ ବଡ଼ ବିପଦ ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି ଦିଲ୍ଲୀରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗମ୍ଭୀରତମ ସ୍ଥାନ ପାଇଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ଅପ ଉପ ବ୍ୟବହାରକୁ ନେଇ ଉଭୟ ନାଗରିକ ତଥା ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ ତେବେ ଇଣ୍ଟରନେଟ୍ରେ ଏଭଳି ଭିଡ଼ିଓ ପ୍ରସାରିତ ହେବାବେଳେ ସେ ଟିମ୍କୁ ଏ ସମ୍ପର୍କିତ ଦିଗ ଉପରେ ୟୁଜରମାନଙ୍କୁ ଚେତାବନୀ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ନମ୍ବର ଥାର୍ଟିନ୍ ମୁଁ ମୁଖ୍ୟମନ୍ତ୍ରୀ ପଦର ରେସ୍ରେ ନାହିଁ ସ୍ପଷ୍ଟ କଲେ ଜ୍ୟୋତିରାଦିତ୍ୟ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ମତଦାନ ଚାଲିଥିଲା ଏହି ସମୟରେ କ୍ୟାବିନେଟ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଭୋଟ୍ ଦେବା ପାଇଁ ଗ୍ୱାଲିୟରରେ ପହଞ୍ଚିଥିଲେ ଏହି ସମୟରେ ସେ ଗଣମାଧ୍ୟମ ସହ କଥା ହୋଇଥିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବା ବିଷୟରେ ସମସ୍ତ କଳ୍ପନା ଜଳ୍ପନାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିଲେ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି ମୁଁ ପୂର୍ବରୁ କହିସାରିଛି ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ନାହିଁ ମୁଁ ଏହି ଦୌଡ଼ରେ କେବେ ବି ନଥିଲି କିମ୍ବା ମୁଁ ଆଜି ନୁହେଁ ମୋତେ ତିନିଥର ଦୁଇ ହଜାର ତେରରେ ଦୁଇ ହଜାର ଅଠରରେ এবং আজি মধ্য যে তিনথর মুখ্যমন্ত্রী পদ দৌড়রে নাই 14 ছত্তিশগড় নির্বাচন 2023 আইডি বিস্ফোরণ কলে মাওবাদী ছত্তিশগড়ৰ দ্বিতীয় পর্যায়ে নির্বাচন মতদান থিবা বেড়ে নক্সল মানে শুক্রবার ছত্তিশগড়ৰ ধামটারি ঠিক আইডি বিস্ফোরণ কৰিছন্তি খবর অনুযায়ী বিস্ফোরণ সময়ৰে বাইকে যাওতিবা দুই জন সিআরপিএফ যবান অল্পকে বৰ্তি যায়ছন্তি এবং সৌভাগ্যবশত এই ঘটনার কৌশি অসুবিধা 15 ফিফটি ক্যানসর আউ হেবনি মৃত্যু বৈজ্ঞানিকক ମିଳିଲା ବଡ଼ ସଫଳତା କ୍ୟାନସର ରୋଗର ଚିକିତ୍ସାରେ କାଲିଫୋର୍ଣ୍ଣିଆର ବୈଜ୍ଞାନିକ ମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି ସେମାନେ ଏକ କିଲ୍ ସୁଇଚ୍ ପାଇଛନ୍ତି ଏହା କ୍ୟାନସର କୋଷକୁ ମାରିବାରେ ସଫଳ ହେବ ସାକ୍ରାମେଣ୍ଟୋରେ ଥିବା ୟୁସି ଡେଭିସ୍ କମ୍ପ୍ରେସିଭ୍ କ୍ୟାନସର ସେଣ୍ଟରର କାଲିଫୋର୍ଣ୍ଣିଆ ବିଶେଷଜ୍ଞମାନେ କହିଛନ୍ତି ସେମାନେ ଏକ ରିସେପ୍ଟର କରିଛନ୍ତି ଯାହା ଏକ ପ୍ରୋଟିନ୍ ଚିହ୍ନଟ କରିଛି ଏହା କ୍ୟାନସର କୋଷକୁ ମାରିବା ପାଇଁ ଡିଜାଇନ୍ କରାଯାଇପାରିବ ଏଗୁଡ଼ିକ ହେଉଛି ସିଡି ନାଇଣ୍ଟି ଫାଇଭ୍ ରିସେପ୍ଟର ଯାହା ଫାଷ୍ଟ ଭାବରେ ମଧ୍ୟ ଜଣାଶୁଣା ଏହି ପ୍ରୋଟିନ୍ ରିସେପ୍ଟର୍ସ କୋଷିକା ଝିଲି ଉପରେ ରହିଥାଏ ଯେତେବେଳେ କ୍ୟାନସର କୋଷଗୁଡ଼ିକ ସକ୍ରିୟ ହୋଇ ସଂକେତ ଦିଅନ୍ତି ଏହି ରିସେପ୍ଟର୍ସ ଗୁଡ଼ିକ ସେମାନଙ୍କୁ ମାରନ୍ତି କିମ୍ବା ରିସେପ୍ଟରମାନଙ୍କ ସଂସ୍ପର୍ଶରେ ଆସିବା ପରେ ସେମାନେ ନିଜେ ମରନ୍ତି নম্বৰ ছিক্সটি এছ বি আই পক্ষুক্তি বিজ্ঞপ্তি আঠ হাজাৰ দুইশ তে পদ খালী দেশৰ সৰ্ববৃহৎ বেংক ষ্টেট বেংক অফ ইণ্ডিয়া পক্ষু আছে বড় নিযুক্তি সুযোগ মোট আঠ হাজাৰ দুইশ তে পদ খালী ৰৈ প্ৰাৰ্থীক জুনিয়ৰ আছোচ পদৰে নিযুক্তি দিয়া যাব এতিপে নৱেম্বৰ সতৰ তাৰিখু অলাইন আবেদন প্ৰক্ৰিয়া আৰম্ভ হৈ ডিচেম্বৰ সাত তাৰিখ পৰ্যন্ত চলিব এয়া আচন্তব জানুৱাৰী মাছৰে প্ৰিলিমিনাৰী আৰু ফেব্ৰুৱাৰী মাছৰে মেন্স পৰীক্ষা আয়োজিত হ'ব চলিত বৰ্ষ এপ্ৰিল মাছ সুদ্ধা প্ৰাৰ্থীৰ সৰ্বনিম্ন ବୟସ ବର୍ଷ ଏବଂ ସର୍ବାଧିକ ବୟସ ଅଠେଇଶ ବର୍ଷ ହୋଇଥିବା ଆବଶ୍ୟକ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଅନ୍ୟ ପଛୁଆ ବର୍ଗ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁସାରେ ବୟସ କୋହଳ କରାଯିବ ପ୍ରାର୍ଥୀ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟକୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ ତେବେ ଅଧିକ ବିବରଣୀ ପାଇଁ ଅଫିସିଆଲ୍ ୱେବ୍ସାଇଟ୍ ଡବ୍ଲ୍ୟୁ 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 ଡଟ୍ ଏସ୍ପି ଡଟ୍ ସିଓ ଡଟ୍ ଇନରେ ଭିଜିଟ୍ କରନ୍ତୁ ନମ୍ବର ସେଭେଣ୍ଟିନ୍ ଓଡ଼ିଶା ଖଣି ନିଗମରେ ନିଯୁକ୍ତି ଓଡ଼ିଶା ଖଣି ନିଗମ ପକ୍ଷରୁ କିଛି ପଦରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି ନଭେମ୍ବର ମାସ ସତର ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି ଏବଂ ପେମେଣ୍ଟ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ଆଠ ତାରିଖରେ ସମାପ୍ତ ହେବ ଚଳିତ ବର୍ଷ ଅକ୍ଟୋବର ମାସ ଏକତିରିଶ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଅଠର ଓ ସର୍ବାଧିକ ବୟସ ଅଠତିରିଶ ବର୍ଷ ହୋଇଥିବା ଆବଶ୍ୟକ ପ୍ରାର୍ଥୀଙ୍କର ବୟସ କୋହଳ ନିୟମ অনুযায়ী স্থিৰ প্ৰাৰ্থী কোহল নিযুক্ত পেমেণ্ট অনলাইন মোট শয়দ খালি ৰ জুনিয়ৰ ইঞ্জিনি মেকানিকা ক্লাছ থ্ৰী গ্ৰেড ইলে নৰ্চ ক্লাছ থ্ৰী গ্ৰেড জুনিয়াৰ্ম ক্লাছ থ্ৰী গ্ৰেড ইলে क्लास थ्री ग्रेड आदि पदे नियुक्ती द्याज तेह्र अधिक विवरणी पनि अफिसिया व्वेबसइट www.omcltd.in को डब्ल्यु डट ओएमसिएल टट आइएन कु भिजिट गरु नम्बर एटिन प्राइभेट चाहिँ लागु हे नै संरक्षण व्यवस्था प्राइभेट चाकि गरुवा लोकको क्षेत्रले संरक्षण व्यवस्था लागू कोर्टी को यही राय आस ए सरकारको लागि बड झट्का घरै क्षेत्रले संरक्षण व्यवस्था लागू असाधानिक कोर्टी सूचना मुताबक घरै चाकिर पचस्तरी प्रतिशत संरक्षण लाग पञ्जा हरियाणा हाइकोर्ट रद्द गरिदिन्छ ଏହା ଫଳରେ ହରିୟାଣାର ମନୋହରଲାଲ ଖଟର ସରକାରଙ୍କୁ ଲାଗିଛି ଏକ ବଡ ଝଟକା ଏହା ଏକ ଅସାମ୍ବିଧାନିକ ବୋଲି ଶୁଣାଣି ଅବସରରେ କୋର୍ଟ କହିଛନ୍ତି ହରିୟାଣା ରାଜ୍ୟ ସ୍ଥାନୀୟ ପ୍ରାର୍ଥୀଙ୍କ ରୋଜଗାର ଅଧିନିୟମ ଦୁଇ ହଜାର କୋଡିଏକୁ କୋର୍ଟ ଅସାମ୍ବିଧାନିକ କହିବା ସହିତ ଏହି ଅଧିନିୟମ ଅତ୍ୟନ୍ତ ଭୟଙ୍କର ଓ ସମ୍ବିଧାନର ଭାଗ ତିନିର ଉଲ୍ଲଂଘନ କରୁଥିବା କହିଛନ୍ତି ନମ୍ବର ନାଇଣ୍ଟିନ୍ ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ ୟୁଜିସି ମୁତାବକ ଏଣିକି ଚାରିବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ এক বছীয়া পি জি কোৰ্চ কৰি পাৰিব তেতিপি ছাত্ৰ ছাত্ৰীক কোৰ্চ মোড আৰু বিষয় বাছিবাৰ বাৰিব পোষ্ট গ্ৰুচন কোৰ্চ পাই ইউজিচি পক্ষু এক নোৱাৰ চিলাবচ ল এই কোৰ্চ ইউজি চি পক্ষ নোৱাৰা ফ্ৰেমৱৰ্ক প্ৰস্তুত কৰা ইউজি চি অনুমোদন প্ৰদান কৰিছে এতিসহত এই প্ৰসংগৰে বিভিন্ন হিচাপী প্ৰতক্ৰিয়া গ্ৰহণ নি যোজনা প্ৰস্তুত কৰা যদি কোনো ছাত্ৰ ছাত্ৰী একবৰ্শ পাঠপঢ়া সমাপ্ত কৰিব পাঠপঢ়া ছাড়িব ତେବେ ଏନେଇପି ଦୁଇ ହଜାର କୋଡ଼ିଏରେ ଏନେଇ ପିଜି ଡିପ୍ଲୋମାର ବିକଳ୍ପ ରହିଛି ମାତ୍ର ଏବେ ଚାରିବର୍ଷିଆ ଡିଗ୍ରୀ ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପିଜି କୋର୍ସ ଏକ ବର୍ଷର ହେବ ନମ୍ବର ଟ୍ୱେଣ୍ଟି ମୁଦ୍ରାସ୍ଫୀତିରୁ ଆଶ୍ୱସ୍ତି ମିଳିଛି କିନ୍ତୁ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ

अक्टोबर में

দেশের চা চাহিদা কমিবার লাগিছে এক জাতীয় গণমাধ্যম রিপোর্ট অনুযায়ী দেশের ঘরো স্তরের চা বগিচার কাম করবা চাষী আন্দোলন ব্যবসায়ী কু প্রভাবিত করুত বেড়ে এবার ইস্রায়েল হমাস যুদ্ধ ও রুষিয়া ইউক্রে সংঘর্ষ এখন প্রভাবিত করুছে ভারতীয় চা রপরিক বজার কুহযা ইউরোপ মার্কেট রে মাদাবস্থা দেখাছে নম্বর টোয়েন্টি টু বিশ্বকপ ফাইনাল ম্যাচ পরে বিমান টিকেট মূল্য বড় দুইগুণ দি হাজার তেইশ দিনিকিয়া বিশ্বকপ ফাইনাল ম্যাচ অহম্মদা নেন্দ্র মোদী স্টাডমে নভেম্বর উনিশ তারিখে খেলা যাব এইপ্ৰেক্ষীৰে হোটেল ভৰাচকু বিমান টিকেট মূল্য বৃদ্ধি পাই এক জাতীয় গণমাধ্যম ৰে প্ৰকাশ পাইছে বেংালুৰু অহমদাবাদ যাব টিকেট মূল্য পাঁচ হাজাৰ সাতশ টকাৰ আৰম্ভ হৈ হেলে শনিবাৰ উক্ত ৰুট্ৰে যাত্ৰা কৰিব বিমান টিকেট মূল্য

ଭାରତୀୟ ଦଳ ପାଇବ ନମ୍ବର ଟ୍ୱେଣ୍ଟି ଫୋର ବାବର ଆଜମ ଅଧିନାୟକ ଛାଡିବା ପରେ ମହମ୍ମଦ ହଫିଜକୁ ପାକିସ୍ତାନ କ୍ରିକେଟ ଦଳ ପାଇଁ ଏକ ବାବର ଆଜମୃତ ଚାରିଟି ଜିତି ସେମିଫାଇନାଲ ପାଇଁ ଯୋଗ୍ୟତା ହରାଇଥିଲା ଏହି ଖରାପ ପ୍ରଦର୍ଶନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପୂର୍ବତନ ଅଧିନାୟକ ମହମ୍ମଦ ହଫିଜକୁ ନୂତନ ଦାୟିତ୍ୱ ଦେଇଛି ବାସ୍ତବରେ ହପିଜ କୁ ପୁରୁଷ ପାକିସ୍ତାନ କ୍ରିକେଟର ନିର୍ଦ୍ଦେଶକ କରାଯାଇଛି ପାକିସ୍ତାନ କ୍ରିକେଟ दर निर्दक हवापे महम्मद हफिज पाकिस्तान क्रिकेट दळर निर्देशक होतो नि गौरवा मने करु मार्जे उत्साहित अशी मेश्वास करी धन्यवाद देऊची नंबर ट्वेन डे क्विंटन अवसर दिका क्रिकेट दक्षिण आफ्रिकार ओकेट किपर बॅटर क्विंटन डिकक अलविदा वन डे क्रिकेट आउ खेलें नहीं स्टार खेला अस्ट्रेलिया विपक्ष सेमिफाइनाल मुकबिला खेली से दिनिकिया क्रिकेट को अलविदा मात्र तीस वर्ष बयस से वन डे क्रिकेट क्रिकेट्रु अवसर नहीं किअर रेष्ठ फर्मे रही डिकक निज पूर्व निष्पत्ति अटल रही चलित विश्वकप शेष विश्वकप है घोषणा नंबर करत अस्ट्रेलिया विश्वकप फाइनाल मैच देखा सहज अहमदाबद को चलो स्पेशल ट्रेन आसंता आसं

ਸਾਹ ਆਲੋਚਨਾ ਵੇਲੇ ਕਹਿੰਚੰਤੀ ਜੇ ਸੇ ਜਣੇ ਭੱਲੋ ਕ੍ਰਿਕਟਰ কিন্তু আশা কৰু জনে ভাল মনছ হৈ থন্তে কি সেই মতে ব্যক্তিগতভাৱে জানা সেই জানা যে মোৰ সৈতে ভুল হৈছিলে মই মোৰ ঝিয়েঠি ভাল জীৱন বিতাই থন্তে কেতে ভাল হৈ থাকে সেই অত্যন্ত খুচিৰ বিষয় যে আম দেশ ফাইনাল প্ৰৱেশ কৰিছে আমি এয়া চাহবু কি ভাৰত বিশ্বকপ জিতু হচেনজা যে স্বামী সম্পৰ্ক তাৰিঅৰ সৈতে জড়িত হ'ব উচিত নুহে কাৰণ তাৰ কিয় অহা त जीवन था संपर्क ठु संपूर्ण भिन्न अर्थात मो एवं अर्थात् मोर ब्यारियर सहित कम्पर्क नै नम्बर थर्टी अश्नीर ग्रोफर अस्नीर ग्रभफर पत्नी विमान बन्दरे अटक फेरा पुलिस शुक्रवार सक्ने भारत पेर सह संस्थापक अश्नीर अस्नीर को समन गरितिक अपराध शाखा इडडब्ल्यु एने अश्नीर ग्रोफर शुक्रवार एक्स पोस्ट गरि सूचना तेह्र यहाँ पूर्व गुरुवार न्युयोर्क जाउ पत्नी माधुरी जैन को दिल्ली विमान